700 ଚାଷୀ ଧାରଣ ଦେଇକି ମରିଗଲେ। ବର୍ତ୍ତମାନ हजार हजार ଚାଷୀ ମହାରାଷ୍ଟ୍ର ଆରମ୍ଭ କରି ବିଭିନ୍ନ ରାଜ୍ୟରେ ସୁଇସାଇଡ୍ କରୁଛନ୍ତି। ଏମାନେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିଦେଇଛନ୍ତି। ହଁ, ତମ ଝିଅ ବାହାଘର ହେଲେ ପୁଅ ବାହାଘର ହେଲେ ଚିହ୍ନେ ସୁନା କିଣି ପାରୁଛ। ବର୍ତ୍ତମାନ ଏ ଚାଷୀର ଆୟ ଦ୍ୱିଗୁଣ କରିଦେଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ନେତା ମାନଙ୍କର ଗୁଣ ହେଲା ସେ ଯାହା କୁହନ୍ତି ତାର ଓଲଟା କରନ୍ତି। ଭୋଟ ପାଇଁ ବି ଯାହା କରିବା କଥା କରିବେ। ଭୋଟ ପାଇସାରିଲା ପରେ ତାଙ୍କ ଇଚ୍ଛାରେ ସେ ଯିବେ। ଆପଣ ଦେଖନ୍ତୁ ଚାଷୀ କୂଳ କେତେ ହୀନସ୍ତା ହଉଛନ୍ତି। ଲଢେଇ ଛିଞ୍ଚତ୍ର ହବ। ପ୍ରଭାବ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ଘରୁ ବାହାର କରିଦେବେନି। ଛିଞ୍ଚତ୍ର ଲଢେଇ ହବ। ମତେ ଲାଗୁଛି ଯଦି ଏହି ସ୍ଥିତି ଆଉ ପରିସ୍ଥିତି କିଛି ଦିନ ଜାରି ରହିବ ତାହେଲେ ଭାରତୀୟ ଜନତା ପାର୍ଟିର MLA MP ମନ୍ତ୍ରୀ ରାସ୍ତାକୁ ବାହାରିବା କଷ୍ଟକର ହେଇ ପଡିବ। କାହିଁକି ନା ଲୋକ ନିଷ୍ପତ୍ତି କରିଛନ୍ତି ଏମାନଙ୍କୁ ଘରୁ ବାହାର କରିଦେବେନି। ଆଉ ଆମେ ତାଙ୍କୁ ଚେତାବନୀ ଦଉଛୁ ଆଗାମୀ ଦିନରେ ଛିଞ୍ଚତ୍ର ଲଢେଇ ହବ। ମାନେ ଛିଞ୍ଚତ୍ର ଲଢେଇ ହବ। ଭୁବନେଶ୍ୱର ବୁକୁ ଉପରେ ଯୋଉ ଭଳି ଭାବରେ हजार हजार ସଂଖ୍ୟାରେ ଲୋକ ମାଡି ଆସିଲେ ଏବଂ ବିଶାଳ ସମାବେଶ ହେଲା ତାହା ପ୍ରମାଣିତ କରିଦେଲା ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଯେ ଚାଲିଛି କେନ୍ଦ୍ରରେ ବି ଯେ ଚାଲିଛି ତାଙ୍କ ଉପରେ ରାଗ କ୍ରୋଧ ଆକ୍ରୋଶ ଏତେ ବଢି ଯାଇଛି ଯେ ଲୋକମାନେ ଆଜି ଉତ୍କ୍ଷିପ୍ତ ହେଇଛନ୍ତି। ଏମାନେ ଚାଷୀଙ୍କୁ ହତାଶ କଲେ, ମହିଳା ମାନଙ୍କୁ ନିର୍ଯାତନା ଦେଲେ, ଶିଶୁ ଚୋରୀରେ ବର୍ତ୍ତମାନ ନମ୍ବର 1 ଏବଂ ଏମାନେ ନା ମହାନଦୀ ନା ପୋଲାଭରମ ନା କିଛି ବୁଝିଲେ, ନା କୋଟିଆ କଥା ବୁଝିଲେ, ନା ବେକାର ମାନଙ୍କୁ ଚାକିରି ଦେଲେ, ନା ବୁଢା ବୁଢୀ ମା ବାପାଙ୍କୁ କହିଥିଲେ 3500 ଭତ୍ତା ଦେବେ ତାକୁ ଦେଲେ, ନା କହିଥିଲେ 300 ୟୁନିଟ୍ ବିଜୁଳି ଛାଡ କରି ନା ତାକୁ କଲେ, ନା ମଦମୁକ୍ତ ଓଡିଶା କଲେ। ଇଏ କଣଟେ କଲେ? ଏ କଣ କଲେ? ତେଣୁ ଲୋକଙ୍କ ଭିତରେ ଯୋଉ କ୍ରୋଧ ଆଉ ରାଗ ବର୍ତ୍ତମାନ ଉତ୍ପନ୍ନ ହେଇଛି ମତେ ଲାଗୁଛି ଯଦି ଏହି ସ୍ଥିତି ଆଉ ପରିସ୍ଥିତି କିଛି ଦିନ ଜାରି ରହିବ ତାହେଲେ ଭାରତୀୟ ଜନତା ପାର୍ଟିର MLA MP ମନ୍ତ୍ରୀ ରାସ୍ତାକୁ ବାହାରିବା କଷ୍ଟକର ହେଇ ପଡିବ। କାହିଁକି ନା ଲୋକ ନିଷ୍ପତ୍ତି କରିଛନ୍ତି ଏମାନଙ୍କୁ ଘରୁ ବାହାର କରିଦେବେନି। ଆଉ ଆମେ ତାଙ୍କୁ ଚେତାବନୀ ଦଉଛୁ ଆଗାମୀ ଦିନରେ ଛିଞ୍ଚତ୍ର ଲଢେଇ ହବ। ମାନେ ଛିଞ୍ଚତ୍ର ଲଢେଇ ହବ। ନିର୍ବାଚନ ଇସ୍ତାହାରରେ ଯାହା କହିଥିଲେ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲେ ଧାନ ମଣ୍ଡି କି ଯୋଉ ବିକ୍ରି କରି ତାହା ପ୍ରତିଫଳିତ ହଉନି ସାର୍। ବାସ୍ତବ ପ୍ରତିଶ୍ରୁତି ପ୍ରତିବଦ୍ଧତା ପର୍ଯ୍ୟନ୍ତ ହେଇପାରିଲେନି। ଏମାନେ ଯାହା କୁହନ୍ତି ତା ଓଲଟା କରନ୍ତି। ଭାରତୀୟ ଜନତା ପାର୍ଟିର ନେତା ମାନଙ୍କର ଗୁଣ ହେଲା ସେ ଯାହା କୁହନ୍ତି ତାର ଓଲଟା କରନ୍ତି। ଭୋଟ ପାଇଁ ବି ଯାହା କରିବା କଥା କରିବେ। ଭୋଟ ପାଇସାରିଲା ପରେ ତାଙ୍କ ଇଚ୍ଛାରେ ସେ ଯିବେ। ଆପଣ ଦେଖନ୍ତୁ ଚାଷୀ କୂଳ କେତେ ହୀନସ୍ତା ହଉଛନ୍ତି। ଲଢେଇ ଛିଞ୍ଚତ୍ର ହବ। ଭାରତୀୟ ଜନତା ପାର୍ଟି କହୁଛି ଯେ 18 ମାସର ସରକାରରେ 24 ବର୍ଷର ସରକାର ଯାହା କରିଥିଲା ତାର 2 ଗୁଣା କରିଛି, ଚାଷୀ କି 2 ଗୁଣା ରୋଜଗାର ଦେଇଛି। କିନ୍ତୁ ଆପଣ ମାନେ କହୁଛନ୍ତି କି 31% ଧାନ ବିକ୍ରି ହେଇଛି। ଚାଷୀ କଣ ଦେଇଛି? 2 ଗୁଣା ବିକାଶ ହେଇଛି ବୋଲି କହୁଛି। এই যে ট্রম্প সাথে মোদি যে চুক্তি কলে সেটা 2 গুণা করা করছেন না চাষী কূলক বুড়াইকি হন্তসন্ত করা করছেন? আপনার পড়ছেন সে চুক্তি কଣ? কেন্দ্র সরকার 3-3টা কৃষি বিল আনিলা, আন্দোলন হলা বেলে প্রত্যাহার কলে। 700 চাষী ধারণ ଦେଇକି মরিগলে। ବର୍ତ୍ତମାନ हजार हजार ଚାଷୀ ମହାରାଷ୍ଟ୍ର ଆରମ୍ଭ କରି ବିଭିନ୍ନ ରାଜ୍ୟରେ ସୁଇସାଇଡ୍ କରୁଛନ୍ତି। ଏମାନେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିଦେଇଛନ୍ତି। ହଁ, ତମ ଝିଅ ବାହାଘର ହେଲେ ପୁଅ ବାହାଘର ହେଲେ ଚିହ୍ନେ ସୁନା କିଣି ପାରୁଛ। ବର୍ତ୍ତମାନ ଏ ଚାଷୀର ଆୟ ଦ୍ୱିଗୁଣ କରିଦେଇଛନ୍ତି। ଆଉ ଭଲ କଥା କହୁଛ। କିଛି ନାହିଁ। ବର୍ତ୍ତମାନର କୃଷି ମନ୍ତ୍ରୀ କହୁଛନ୍ତି ଯେ ଚାଷୀ ମାନେ ନାଟକ କରୁଛନ୍ତି, ନୌଟଙ୍କି। ତାଙ୍କୁ ଅର୍ଣ୍ଣଦାତା କହୁଥିଲେ, ବର୍ତ୍ତମାନ ସେଇ ଅର୍ଣ୍ଣଦାତାକୁ ସରକାରକୁ ଗଲା ପରେ ନୌଟଙ୍କି ବାସ କହୁଛନ୍ତି। ସେମାନେ ଆଉ ଯାହା ଯାହା ଭାଷା କହୁଛନ୍ତି ମୁଁ କହିପାରିବିନି। ତାଙ୍କର ଶାଳୀନତା ପୁରା ଦୂର ହେଇଯାଇଛି। ଶାଳୀନତା ବିହୀନ ରାଜନୈତିକ ନେତା ସେମାନେ। ଯାହାର ଶାଳୀନତା ନାହିଁ ତାଙ୍କୁ ଆମେ କଣ କହିପାରିବୁ? କେହି କାହା ଘରେ ଚାକର ନାହାନ୍ତି। ପ୍ରଭାବ ରହିବ ସାର୍। ପ୍ରଭାବ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ଘରୁ ବାହାର କରିଦେବେନି। ଛିଞ୍ଚତ୍ର ଲଢେଇ ହବ। କିଛି ଦିନ ଧରି ଆପଣ ଛିଞ୍ଚତ୍ର ଲଢେଇ ହବ।